ଶେଷ ହେଲା ଚୌଦ୍ୱାର ରୂପଯାତ୍ରା। 150 ବର୍ଷ ଧରି ପାଳିତ ହୋଇଆସୁଛି ଚୌଦ୍ୱାରର ଏହି ରୂପଯାତ୍ରା। ପରମ୍ପରା ଓ ଐତିହ୍ୟ ବହନ କରୁଥିବା ଏହି ରୂପଯାତ୍ରା କୁମାର ପୂର୍ଣ୍ଣିମା ପରେ ଦୁଇ ଦିନ ଧରି ଅନୁଷ୍ଠିତ ହୋଇଥାଏ। ଦଶହରାରେ ଚୌଦ୍ୱାର ଅଞ୍ଚଳରେ ହୋଇଥିବା ମା ଦୁର୍ଗା, ପ୍ରଭୁ ମହାଦେବ ଓ ଅନ୍ୟ ଦେବାଦେବୀଙ୍କ ମନ୍ମୟ ମୂର୍ତ୍ତି ରୂପଯାତ୍ରା ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଚଳିତ ବର୍ଷ 43 ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେଠାରୁ ଗୋଟିଏ ପରେ ଗୋଟିଏ ମେଢ଼ ବାହାରି ଭସାଣୀ ଶୋଭାଯାତ୍ରାରେ ଯାଇଥିଲେ। ଉତ୍ସାହ ଉଦ୍ଦୀପନା ସହ ଭସାଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ସଙ୍ଗୀତ, ନୃତ୍ୟ ମଧ୍ୟରେ ମୂର୍ତ୍ତିଙ୍କୁ ବିସର୍ଜନ ପାଇଁ ନିଆଯାଇଥିଲା। ଏହି ଯାତ୍ରା ଉପଲକ୍ଷେ ବିଭିନ୍ନ ଉଠା ଦୋକାନ ଖୋଲିଥିଲା। ସେଠାରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ମୀନା ବଜାର ଦୋଳିର ମଜା ଉଠାଇଥିଲେ ପିଲାମାନେ। ବିଭିନ୍ନ ଖାଦ୍ୟ ଦୋକାନରେ ମଧ୍ୟ ଗହଳି ଲାଗିଥିଲା। ଦୁଇ ଦିନ ଧରି ଚାଲିଥିବା ମେଲଣରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।